Hey guys, welcome to new another vlog। ତ ଆଜି ସକାଳୁ ସକାଳୁ ଉଠିକି ଦେଖେ ତ ଏଠି ଯେଉଁ ଫୁଲ ଗଛ ସାମ୍ନାରେ ସବୁ ଥିଲା, ସବୁ କଟା ହେଇଯାଇଛି। ପୁରା ସଫା କରିଦେଇଛନ୍ତି ବାପା ସକାଳୁ। ଆଉ ଏଠି ମାମା ବି ଏପଟରେ ଚୁଲି ବନାଉଛନ୍ତି। ଆକ୍ଚୁଆଲି ଚୁଲିଟା ଆବଶ୍ୟକ ହୁଏନି ଏତେ, କାହିଁକି ନା ମାମାଙ୍କର ଟାଇମ୍ ହୁଏନି, ସ୍କୁଲ ଯାଆନ୍ତି ନା। ତ ଯେତେବେଳେ ଟାଇମ୍ ହୁଏ, ଯେଉଁ ରବିବାରିଆ ଯେତେବେଳେ ଘରେ ରୁହନ୍ତି, ସେତେବେଳେ ଚୁଲିରେ ରୋଷେଇ ହେବ ଆମର। ସେଥିପାଇଁ ମାମା ଗୋଟେ ଚୁଲି ବନାଉଛନ୍ତି ଘରେ। ତାପରେ ମାମା କହିଲେ କି ମୋର ଲେଟ୍ ହେଉଛି ଯେହେତୁ, ତୁ ଟିକେ ପୂଜା କରିଦେ ଆଜି। ସେଥିପାଇଁ ମୁଁ ସକାଳୁ ଉଠିକି ଗାଧେଇ ଆସିକି, ବ୍ରସ୍ କରି ସାରିକି ପୂଜା କରିବି ବୋଲି ବାହାରିଲି। ତାପରେ ଏଠି ପୂଜା କରିବି ବୋଲି ଆଗ ପଟେ ତ ସବୁ ଗଛ କଟା ହେଇଯାଇଛି। ଫୁଲ କମ୍, ବହୁତ ହିଁ ଫୁଲ କମ୍, ଫୁଲ ନାହିଁ, ଅଳ୍ପ ଫୁଲ। ଦେଖନ୍ତୁ, ପୁରା କମ୍ ଫୁଲରେ ପୂଜା କରୁଛି ଆଜି। ତାପରେ ପୂଜା କରୁଛି। ପୂଜା କଲା ଟାଇମ୍ରେ ବି କ'ଣ ହେଇଛି ନା ଲାଇନ୍ ପଳେଇଛି। ସେଥିପାଇଁ ଦେଖନ୍ତୁ, ଅନ୍ଧାରିଆ ଦେଖାହେଉଛି। ଅନ୍ଧାରିଆ ଦେଖାହେବାରୁ କ୍ୟାମେରା ବି ଭଲ ଆସୁନଥିବ। ତାପରେ ମୁଁ ପୂଜା କରୁଛି ଏବେ। ଆକ୍ଚୁଆଲି ମୋର ଭିଡ଼ିଓ ବନେଇବା ପାଇଁ କେହି ନାହାନ୍ତି, ସେଥିପାଇଁ ମୁଁ ସେଲ୍ଫି କ୍ୟାମେରା ରଖିଦେଇଛି ଷ୍ଟାଣ୍ଡରେ। ସେଥିପାଇଁ ଓଲଟା ଦେଖାଉଛି, ଦେଖାଯାଉଥିବ କି ଓଲଟା ହାତରେ ପୂଜା କରୁଛି ବୋଲି, କିନ୍ତୁ ନାଇଁ, ଠିକ୍ ଅଛି। ସେଥିପାଇଁ ମୁଁ ଏମିତି ପୂଜା କରୁଛି। ଆମର ସେଇ ଥାକର ତଳେ ବି ଠାକୁର ଅଛନ୍ତି, ସେଟା ଦେଖାଯାଉନି। ସେ ଭିଡ଼ିଓଟା ଟିକେ ତଳକୁ କଲେ ଦେଖାଯାଇଥାନ୍ତା। ମୁଁ କିନ୍ତୁ ଦେଖିନି କ୍ୟାମେରା ଆଡ଼କୁ, ଦେଖାଯାଉନି ବୋଲିକି। ମୁଁ ପୂଜା କରୁଛି ନା, ସେଥିପାଇଁ ମୁଁ ପୂଜା କରିସାରିକି ପ୍ରଣାମ କରିଦେଲି ଠାକୁରଙ୍କୁ ଟିକେ। ପ୍ରଣାମ କରିସାରିକି ବାହାରେ ବି ଧୂପ ଦେଇଦେଇଛି ମଞ୍ଚରେ ଆମର। ତାପରେ ଏଠି ମୁଁ ଖାଇଲି ଇଡ଼ଲି ଆଉ ଚଟଣି। ତାପରେ ଦେଖନ୍ତୁ, ଫାଇନାଲ୍ ଆମର ଇଏ ଚୁଲି ବନିଯାଇଛି। ରହିଲି।